ପାଟ ସାଢ଼ି ପିନ୍ଧିଲ କଳାରେ ମନ୍ଦାର।
ପେଟ ଦେଖି ଯିଏ କହେ ଧନ ମୋର ଆଉ ଟିକେ ଖା ସିଏ ଯଦି ମା ଚାଲୁ ଚାଲୁ ଝୁଣ୍ଟି ପଡିଲେ ଯିଏ କହେ ଆହା ସିଏ ଯଦି ମା ବିପଦ ଦେଖିଲେ ଯିଏ କହେ ଧନ ମୋର ପଣତ ଛାଇରେ ଥା ସିଏ ଯଦି ମା ବିଜୟର ତିଳକ ପିନ୍ଧେଇ ଦେଇ ଯିଏ କହେ ଜିତିବୁ ନିଶ୍ଚୟ ଥରେ ଯୁଦ୍ଧ କ୍ଷେତ୍ରକୁ ଯା ସିଏ ଯଦି ମା ସେ ମୋ ମା ହୁଅନ୍ତୁ ଅବା ଆପଣଙ୍କ ମା ହୁଅନ୍ତୁ ଅବା ହୁଅନ୍ତୁ ବିମଳା ସରଳା ମଙ୍ଗଳା ମା ମା ତ ମା ନିଜ ନିଜ ମା ପାଇଁ ଗୋଟେ ଜୋରଦାର କର୍ତ୍ତାଳି ହଉ ଆଜ୍ଞା ଏତିକି ଜୋର ଆଉ ଟିକେ ଜୋର ହେଇଯାଉ ମାଙ୍କ ପାଇତାଳି କାରଣ ଆଜି ବଡ ଖୁସିର କଥା ଗଜାନନ ପୂଜା କମିଟି ବିଡିଓ କଲୋନି ଆଗରେ ମାତୃଶକ୍ତି ବହୁତ ଅଛନ୍ତି ତାଙ୍କ ପାଇଁ ଆଉ ଟିକେ ତାଳି ଭାଇମାନେ ଦିଅନ୍ତୁ କାରଣ ମା ସିଏ ଦେଇ ଜାଣେ ମାଗି ଜାଣେ ନାହିଁ ବଦଳରେ କହୁଥାଏ ତାର ସନ୍ତାନକୁ ତୁ ଜିଉଥା ମୋ ଆୟୁଷ ନେଇ ଯେ ତା ଆୟୁଷକୁ ଦେଇପାରେ ସେ ହଉଛି ମା।